ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ଥରେ ତାହାଙ୍କ ନାମକୁ ଉଚ୍ଚୀକୃତ କରିବା ପାଇଁ। Praise the Lord. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଏହି ଭୟଙ୍କର ବିଶ୍ୱ ମହାମାରୀର ସମୟରେ ତାହାଙ୍କର ନାମକୁ ଉଚ୍ଚୀକୃତ କରିବା ପାଇଁ, ତାହାଙ୍କର ଗୌରବ, ମହିମା, ପ୍ରଶଂସା କରିବା ପାଇଁ। ଆମେମାନେ ଏଇ ଦିନ ଗୁଡ଼ିକରେ ଏକ ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କର ବିଷୟରେ ଦେଖୁଛୁ, ଚିନ୍ତା କରୁଛୁ, ଯୋଉ ପରମେଶ୍ୱର ଫାଶୀ ଖୁଣ୍ଟରେ ଝୁଲିବାକୁ ଥିବା ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ବନେଇ ଦେଇପାରନ୍ତି, ଯୋଉ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ ଏ ପ୍ରକାର ଭାବରେ କରନ୍ତି, ଅଭିଶାପ ଦେବା ପାଇଁ ଆସିଥିବା ଲୋକ ଆଶୀର୍ବାଦ ଦେଇକି ପଳାଏ। ଏ ପ୍ରକାର ପରମେଶ୍ୱର, ଯୋଉ ପରମେଶ୍ୱର ଏ ପ୍ରକାର ଆଶୀର୍ବାଦ କରନ୍ତି ଯେ ଆମମାନଙ୍କ ଉପରେ ପ୍ରୟୋଗ କରାଯାଇଥିବା କୌଣସି ପ୍ରକାର ଆଉ ବାଣ ତାହା ସଫଳ ହୁଏ ନାହିଁ, ଅସ୍ତ୍ର ସଫଳ ହୁଏ ନାହିଁ, ସାର୍ଥକ ହୁଏ ନାହିଁ। ଆଉ ଏ ପ୍ରକାର ପରମେଶ୍ୱର ଯେ ଲୋକମାନଙ୍କର ମେଳିକୁ ଭାଙ୍ଗି ଦେଇ ବିପରୀତ ଘଟଣା ଘଟାନ୍ତି, ରାଜାଜ୍ଞାକୁ, ରାଜାଙ୍କର ନିୟମକୁ, ସିଦ୍ଧିର ଦିନକୁ ଓଲଟେଇ ଦିଅନ୍ତି। ଏ ପ୍ରକାର ପରମେଶ୍ୱରଙ୍କ ବିଷୟରେ ଆମେ ମାନେ ଚିନ୍ତା କରୁଛୁ। The game changer God, ଖେଳ ବୁଲେଇ ଦେବା ପରମେଶ୍ୱର। ଆମେମାନେ ପାର୍ଟ 1, ପାର୍ଟ 2 ଗତ ଶନିବାର ଆଉ ରବିବାର ଦିନ ଚିନ୍ତା କରିଥିଲୁ। ଆଜି ତାର ତୃତୀୟ ଭାଗକୁ ଯିବା ଆଉ ମଧ୍ୟ ଆଗାମୀ ଆସନ୍ତାକାଲି ତାର ଚତୁର୍ଥ ଭାଗକୁ ଯିବା। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେ ହେଉଛନ୍ତି ପରିସ୍ଥିତିକୁ ବଦଳାଇ ଦେବା ପରମେଶ୍ୱର, ସେ ହେଉଛନ୍ତି ବିପରୀତ ଘଟଣା ଘଟାଇବା ପରମେଶ୍ୱର। ଆଜି ଆମେ ସେ ପ୍ରକାର ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ବିଷୟରେ ଆଉ ଗୋଟିଏ ଘଟଣା ଦେଖିବା। ଦ୍ୱିତୀୟ ରାଜାବଳୀ ପୁସ୍ତକ 7 ପର୍ବ। ବିନ୍ହଦଦ ସମରିଆକୁ ଅବରୋଧ କରିଛି। ଆପଣମାନେ ଯଦି 6 ପର୍ବର 24 ପଦକୁ ପଳେଇ ଆସିବେ, ସେଇ ସ୍ଥାନରେ ଆପଣମାନେ ଦେଖିବେ ସମରିଆର ରାଜା, ସରି, ଅରାମର ରାଜା ସମରିଆକୁ ଅବରୋଧ କରିଛି, ସମରିଆକୁ ଅବରୋଧ କରିଛି, ତାକୁ ବନ୍ଦ କରିଦେଇଛି। ଆଉ ଯେତେବେଳେ ବନ୍ଦ କରି ଦିଆଯାଏ, ସେତେବେଳକୁ କ'ଣ ହୁଏ? 25 ପଦ ଲେଖାଯାଇଛି, ତହିଁରେ ସମରିଆରେ ମହା ଦୁର୍ଭିକ୍ଷ ହେଲା। ଯେତେବେଳେ ସମରିଆକୁ ଅବରୋଧ କରିଦିଆଗଲା, ସେତେବେଳେ ସମରିଆରେ ବହୁତ ଦୁର୍ଭିକ୍ଷ ହେଲା। ଆଉ ଯେତେବେଳେ କୌଣସି ରାଜ୍ୟକୁ, କୌଣସି ଦେଶକୁ, କୌଣସି ସ୍ଥାନକୁ ଅବରୋଧ କରିଦିଆଯାଏ, ବହୁତ ଦୁର୍ଭିକ୍ଷ ହୁଏ। କିଛି ଦିନ ତଳେ ଭାରତରୁ ଗହମ ରପ୍ତାନିକୁ ପାକିସ୍ତାନକୁ ବନ୍ଦ କରିଦିଆଗଲା। ଆଉ ଗତକାଲି ଆମେମାନେ ଖବର ଦେଖୁଥିଲୁ, ଗୋଟିଏ ରୋଟି 20 ଟଙ୍କାରେ ବିକ୍ରି ହେଉଛି। ଲୋକମାନେ 3 ଦିନ ହେଲା ରୋଟି ଖାଇବାକୁ ପାଉନାହାନ୍ତି ସେ ସ୍ଥାନରେ। ଆଉ ବିଭିନ୍ନ ସ୍ଥାନରେ 15 ଟଙ୍କାରେ ରୋଟି ଯୋଗାଇ ଦିଆଯାଉଛି, ଗୋଟିଏ ରୋଟି। ଲୋକମାନଙ୍କ ପାଖରେ ପଇସା ନାହିଁ। କେମିତି ଏ କଥା ଜଣା ପଡ଼ିଲା? ଜଣେ ଲୋକ 3 ଦିନ ହେଲା ରୋଟି କିଣିବା ପାଇଁ ଯାଇ ଲାଇନରେ ଠିଆ ହେଇକି ତାଙ୍କର ପାଳି ପଡ଼ୁନଥିଲା। ତାଙ୍କ ପାଳି ଆସିଲା ବେଳକୁ ରୋଟି ସରିଯାଉଥିଲା ଆଉ ସେ ଫେରିକି ଆସୁଥିଲେ। 15 ଟଙ୍କାରେ ଗୋଟେ ରୋଟି କିଣିକି ଆଣିଥାନ୍ତେ। 3 ଦିନ ପରେ ସେ କାନ୍ଦି କାନ୍ଦି ଆଉ ଜଣେ ଲୋକକୁ କହୁଥିଲେ, ଯଦି ଆଜି ମୋତେ ରୋଟି ନ ମିଳିବ, ତାହେଲେ ଆମ ପରିବାର ସମସ୍ତେ ମରିଯିବେ, ଛୁଆମାନେ। ଆଉ ସେ ଭିଡ଼ିଓଟି ବହୁତ ଭାଇରାଲ ହେବାକୁ ଆରମ୍ଭ କଲା। ଏଇ ପ୍ରକାର ଦୁର୍ଭିକ୍ଷ ଏଇ ବିଂଶ ଶତାବ୍ଦୀରେ ମଧ୍ୟ ଘଟିପାରେ। ଯେତେବେଳେ ଲକଡାଉନ ପରିସ୍ଥିତି ଆରମ୍ଭ ହେଲା, ଲୋକମାନେ କହିଲେ, ଆମେ ଘରେ ବସି ବସି ମରିଯିବୁ, ଖାଦ୍ୟର ଅଭାବ ଘଟିବ। ତେବେ ସମରିଆକୁ ଯେତେବେଳେ ଅରାମର ରାଜା ଅବରୋଧ କଲା, ସେତେବେଳେ ଏମିତି ଦୁର୍ଭିକ୍ଷ ହୋଇଥିଲା। କ'ଣ ହେଇଥିଲା ପଢି ଦିଅନ୍ତୁ ସେଠି, 25 ପଦରେ କ'ଣ ଲେଖା ହେଇଛି? ତହିଁରେ ସମରିଆରେ ମହାଦୁର୍ଭିକ୍ଷ ହେଲା। ଆଉ ଦେଖ, ଏକ ଗର୍ଦ୍ଦଭର ମୁଣ୍ଡ ଅଂଶୀ ରୌପ୍ୟ ମୁଦ୍ରାରେ ଓ କପୋତ ମଳର ଏକ କାବର ଚତୁର୍ଥାଂଶ 5 ରୌପ୍ୟ ମୁଦ୍ରାରେ ବିକ୍ରୟ ହେବା ପର୍ଯ୍ୟନ୍ତ ସେମାନେ ତାହା ଅବରୋଧ କଲେ। ଆଉ ଦେଖ, ଏକ ଗର୍ଦ୍ଦଭର ମୁଣ୍ଡ 80 ରୌପ୍ୟ ମୁଦ୍ରା। ଯଦି ଗୋଟେ ରୌପ୍ୟ ମୁଦ୍ରାକୁ ଗୋଟେ ଟଙ୍କା ବୋଲି ଧରିବା, କିନ୍ତୁ ଗୋଟେ ଟଙ୍କାରୁ ଅଧିକା, ଯଦି ଗୋଟେ ଟଙ୍କା ବୋଲି ଧରିବା, ଗୋଟେ ଗଧର ମୁଣ୍ଡ 80 ଟଙ୍କାରେ ବିକ୍ରି ହେଉଥିଲା। ଗଧର ମୁଣ୍ଡର କିଛି ମୂଲ୍ୟ ନଥାଏ, କାହିଁକି ଗଧର ମୁଣ୍ଡରେ ମାଂସ ହିଁ ନଥାଏ। ଗୋଟେ ହାଡ଼କୁ କିଣିବା ପାଇଁ ଲୋକମାନେ 80 ଟଙ୍କା ଦେଉଥିଲେ। ଆଉ ଲେଖାଯାଉଛି, କପୋତ ମଳର ଏକ କାବ୍‌ର ଚତୁର୍ଥାଂଶ 5 ରୌପ୍ୟ ମୁଦ୍ରା ଥିଲା। କପୋତ ମଳ, ଯଦି କାପ୍ତା ଆପଣମାନେ ଦେଖିନାହାନ୍ତି, କୁକୁଡ଼ା ତ ଦେଖିଥିବେ ନା? କୁକୁଡ଼ାର ମଳ ଆପଣମାନେ ନିଅନ୍ତୁ, କୁକୁଡ଼ା ଘୁଅ, ତାକୁ ଧୁଅନ୍ତୁ ଭଲରେ ପାଣିରେ। ଦେଖିବେ, ବେଳେବେଳେ ଗୋଟେ ଗୋଟେ କୁକୁଡ଼ା ଘୁଅରେ ଖଣ୍ଡେ ଭଙ୍ଗା ଚାଉଳ, ଖଣ୍ଡେ ଗହମ, ସେ ଯାହା ଖାଇଥିବ ସେ ଗୋଟକିଆଟା ବାହାରି ଆସିଥିବ। ଲୋକମାନେ କୁକୁଡ଼ା ଘୁଅ କିଣିକି ନେଉଥିଲେ, ତାକୁ ଧୋଉଥିଲେ, ତା ଭିତରୁ ଯେଉଁ ଗୋଟେ ଗୋଟେ ଚାଉଳ ବାହାରୁଥିଲା, ସେ ଚାଉଳକୁ ନେଇକି, ଖୁଦକୁ ନେଇକି ସେମାନେ ଖାଉଥିଲେ। ଆଉ ତାକୁ କିଣିକି ଆଣୁଥିଲେ 5 ରୌପ୍ୟ ମୁଦ୍ରା ଦେଇକି। 5 ଟଙ୍କାରେ କୁକୁଡ଼ା ଘୁଅ ବିକ୍ରି ହେଉଥିଲା। ଏ ପ୍ରକାର ଭୟଙ୍କର ଦୁର୍ଭିକ୍ଷ। ତଳକୁ ଯଦି ଆପଣମାନେ ପଳେଇ ଆସିବେ, ଆହୁରି ଭୟଙ୍କର ବିଷୟକୁ ଆପଣମାନେ ଦେଖିବେ। ଆଉ ଦୁଇ ଜଣ ସ୍ତ୍ରୀ ଲୋକ, ସେମାନେ ଝଗଡ଼ା ହେଉଥିବାର ରାଜା ଦେଖିଲା। ଇସ୍ରାଏଲର ରାଜା ପାଚିରି ଉପରେ ଚାଲୁଥିଲେ ଆଉ ସେ ଅଙ୍ଗରଖା ପିନ୍ଧି ଚାଲୁଥିଲେ। ଆଉ ଚାଲୁଥିବା ବେଳେ, ଇଭିନିଂ ୱାକ୍ କରିବା ବେଳେ ଦିଟା ସ୍ତ୍ରୀ ଲୋକ କଜିଆ ହେଉଥିବା ଦେଖିଲେ। ଆଉ ସେମାନେ କ'ଣ କଜିଆ ହେଉଥିଲେ, ଯେତେବେଳେ ସେମାନେ ଶୁଣିଲେ, ଯେତେବେଳେ ରାଜା ଶୁଣିଲା, ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ତାର ବସ୍ତ୍ର ଚିରିଲା। କ'ଣ ଥିଲା ସେ ଘଟଣା? 28 ପଦ, 29 ପଦ ଟିକେ ପଢ଼ିଦିଅ। ଆହୁରି ରାଜା ତାହାକୁ କହିଲେ, "ତୁମ୍ଭର କି ଦୁଃଖ ହୋଇଅଛି?" ତହୁଁ ସେ ଉତ୍ତର ଦେଲା, "ଏହି ସ୍ତ୍ରୀ ମୋତେ କହିଲା, 'ତୁମ୍ଭ ପୁଅଟିକୁ ଦିଅ, ଆମ୍ଭେମାନେ ତାକୁ ଆଜି ଖାଇବା, ପୁଣି ମୋ ପୁଅକୁ କାଲି ଖାଇବା।' ତହୁଁ ଆମ୍ଭେମାନେ ମୋ ପୁଅକୁ ସିଦ୍ଧ କରି ଖାଇଲୁ। ପୁଣି ଆର ଦିନ ମୁଁ ତାହାକୁ କହିଲି, 'ତୁମ୍ଭ ପୁଅକୁ ଦିଅ, ଆମ୍ଭେମାନେ ତାକୁ ଖାଇବା।' ମାତ୍ର ସେ ଆପଣା ପୁଅକୁ ଲୁଚାଇଅଛି।" ଯେତେବେଳେ ଦୁର୍ଭିକ୍ଷ ପଡ଼େ, ସେତେବେଳେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ପରମେଶ୍ୱରଙ୍କର ନାମରେ ବିଖ୍ୟାତ ଲୋକମାନେ, ସେମାନେ ନିଜକୁ ନମ୍ର କରି ଆଉ ଯଦି ପ୍ରାର୍ଥନା କରିବେ, ତେବେ ପରମେଶ୍ୱର ସେଇ ଦେଶକୁ ସୁସ୍ଥ କରିବେ। ରାଜା ନିଜକୁ ନମ୍ର କରି ଭିତରେ ଅଖା ପିନ୍ଧିଥିଲା, କେହି ଯେମିତି ଦେଖିପାରିବେନି, ଜାଣିପାରିବେନି। ଉପବାସ ସମୟରେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, "ତୁମେ ଉପବାସ କରିବା ସମୟରେ ଲୋକମାନଙ୍କୁ ଦେଖେଇ ହେବା ପାଇଁ ଉପବାସ କର ନା। ତୁମ ମୁଣ୍ଡରେ ତେଲ ଲଗାଅ, ପାଉଡର ଲଗାଅ, ଚିକ୍ ଚିକ୍ ମାର, ମୁହଁରେ ହସ ଆଣ, ଆଉ ଯେମିତି ଉପବାସ କରୁଛ ବୋଲି ଲୋକମାନେ ନ ଜାଣିବେ। ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ।" ଏଇ ରାଜା ମଧ୍ୟ ସେ ପ୍ରକାର ଭାବରେ ନିଜେ ଅଖା ପିନ୍ଧି ଭସ୍ମରେ ବସି ସେ ପ୍ରାର୍ଥନା କରୁଥିଲା, ଦୁଃଖ କରୁଥିଲା। କିନ୍ତୁ ଆଜି ଏ ପ୍ରକାର ଘଟଣା ଘଟୁଛି। ରାଜା ନିଜର ବସ୍ତ୍ର ଚିରିଲା ଆଉ ସେ ଏ ପ୍ରକାର ଅବସ୍ଥା ତାର ରାଜ୍ୟକୁ ଆସିବ ବୋଲି ଭାବିନଥିଲା, ଯେତେବେଳେ ମା ମାନେ ପିଲାମାନଙ୍କୁ କାଟିକି ଖାଇବେ ବଞ୍ଚିବା ପାଇଁ। ଆଉ ଏଇ ପ୍ରକାର କଣ୍ଡିସନ ଆମର କାହାର ଘରେ ଏ ପ୍ରକାର କଣ୍ଡିସନ ହେଇଛି, ମୁଁ ଜାଣିନି। ଯେଉଁ ଭାଇ ଭଉଣୀମାନେ ଫାଇନାନ୍ସିଆଲ କ୍ରାଇସିସର ପ୍ରାର୍ଥନା ନିବେଦନ ବି ଜଣାଉଛନ୍ତି, ଥରେ ଭାବିକି ଦେଖନ୍ତୁ, ସମରିଆରେ ଦୁର୍ଭିକ୍ଷ ହେଲା ପରେ ଅବସ୍ଥା ଆପଣଙ୍କର ଆସିନି ବୋଧେ। ଯେଉଁଦିନ ଆପଣ ନିକଟସ୍ଥ କୁକୁଡ଼ା ଫାର୍ମକୁ ଯିବେ ଆଉ ସେଇଠୁ କୁକୁଡ଼ା ଘୁଅ 5 ଟଙ୍କାର କିଣିକି ଆଣିବେ ଆଉ ତାକୁ ଧୋଇବେ କଳରେ, ଚାଲୁଣିରେ ଚଲେଇବେ, ତା ଭିତରୁ ଯେଉଁ ଖୁଦ ବାହାରିବ ତାକୁ ଖାଇବେ, ଜାଣିବେ ସେଇ ପ୍ରକାର ଦୁର୍ଭିକ୍ଷ ଆପଣଙ୍କ ପାଇଁ ଆସିଛି। ମା ମାନେ ଛୁଆମାନଙ୍କୁ କାଟିକି ଖାଇବାର ଅବସ୍ଥା ଆସିନାହିଁ। ଆମେମାନେ ସବୁବେଳେ କହୁଛୁ ଆମର ଦୁର୍ଭିକ୍ଷ ବୋଲି। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସମରିଆରେ ଏହି ପ୍ରକାର ଦୁର୍ଭିକ୍ଷ ହେଲା। ଆଉ ଯେତେବେଳେ ଏ ପ୍ରକାର ଦୁର୍ଭିକ୍ଷ ହେଲା, ସେତେବେଳେ ପରମେଶ୍ୱର କଥା କହିବାକୁ ଆରମ୍ଭ କଲେ। କ'ଣ କହିଲେ? ସାତ ପର୍ବକୁ ଆମେ ଚାଲିଯିବା, ଆଜିର ଚିନ୍ତାର ବିଷୟ। ଦ୍ୱିତୀୟ ରାଜାବଳୀ ପୁସ୍ତକ ସାତ ପର୍ବ। ଆଉ ସାତ ପର୍ବରେ ପରମେଶ୍ୱରଙ୍କର ବାକ୍ୟ ଇଲିଶାଙ୍କ ନିକଟରେ ଉପସ୍ଥିତ ହେଲା। ଆଉ ଇଲିଶାଏ କ'ଣ କହିଲେ, ପଢ଼ିଦିଅ। ସେତେବେଳେ ଇଲିଶାଏ କହିଲେ, "ତୁମ୍ଭେମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣ।" Praise the Lord. ରହିଯା ସେଠି। ଓ, praise the Lord. ସବୁବେଳେ ଫାର୍ଷ୍ଟ ଲାଇନଟା କାହିଁକି ଏତେ ଏତେ ପାୱାରଫୁଲ, ମୁଁ ବୁଝିପାରେ ନାହିଁ। ଏ ପ୍ରଥମ ଲାଇନଟା, ଏ ପ୍ରକାର ଭୟଙ୍କର ପରିସ୍ଥିତିରେ, ଏ ପ୍ରକାର କଷ୍ଟକର ପରିସ୍ଥିତିରେ, ମୃତ୍ୟୁଜନକ ପରିସ୍ଥିତିରେ, ଏ ପ୍ରକାର ନାହିଁ ନାହିଁର ପୃଥିବୀରେ, ଏ ପ୍ରକାର ଅଭିଶପ୍ତ ସମୟରେ, ଏ ପ୍ରକାର ସମ୍ପୂର୍ଣ୍ଣ ଶୂନ୍ୟତାର ସମୟରେ ପରମେଶ୍ୱରଙ୍କର ଲୋକ ଆସିକି ଠିଆ ହଉଛନ୍ତି ଆଉ ଇଲିଶା ଆସିକି ଠିଆ ହଉଛନ୍ତି। କହୁଛନ୍ତି, "ସଦାପ୍ରଭୁଙ୍କ ବାକ୍ୟ ଶୁଣ, ସଦାପ୍ରଭୁଙ୍କ ବାକ୍ୟ ଶୁଣ।" ଲୋକମାନେ ବ୍ରେନ୍ ଖଟେଇବାକୁ ଆରମ୍ଭ କରିଦେଇଥିଲେ। ଦୁର୍ଭିକ୍ଷ ଆସିଲେ ସମସ୍ତେ ବ୍ରେନ୍ ଖଟାନ୍ତି। ଲୋକମାନେ ବ୍ରେନ୍ ଖଟେଇବାକୁ ଆରମ୍ଭ କରିଦେଇଥିଲେ। ରାଜା ମଧ୍ୟ ନିଜର ଲୋକମାନଙ୍କୁ ଡାକି କେମିତି କରାଯିବ। ଚିନ୍ତା କରିବାକୁ ଆରମ୍ଭ କରିଥିଲେ। ସମସ୍ତେ ଚିନ୍ତା କରିବାକୁ ଆରମ୍ଭ କରିଥିଲେ, କ'ଣ କରାଯିବ ଆ ପାଇଁ, ଆଗାମୀ ଯୋଜନା ଆମେ କ'ଣ କରିବା, କି ପ୍ରକାର ଭାବରେ ପ୍ରସ୍ତୁତ କରିବା। ଯେତେବେଳେ ବିଭିନ୍ନ ପ୍ରକାର ଯୋଜନା ଆଉ ଚିନ୍ତା ଲୋକମାନେ କରୁଥିଲେ, ଯେତେବେଳେ ଦେଶର ଲୋକମାନେ କରୁଥିଲେ, ଯେତେବେଳେ ସେ କଷ୍ଟକର ପରିସ୍ଥିତିରେ ଥିବା ଲୋକମାନେ କରୁଥିଲେ, ମୋର ପ୍ରିୟମାନେ, ହୁଏତ ଆମେମାନେ ମଧ୍ୟ କରିଥାଇ ପାରୁ। ଆମମାନଙ୍କର ସମସ୍ୟା ଭିତରେ ଆମେ କ'ଣ କରିବା, ଏଇଟା କରିବା, ସେଇଟା କରିବା, ସେଇଟା କରିବା, ସେଇଟା କରିବା, ବିଭିନ୍ନ ପ୍ରକାର ବିଷୟ କରିବା, କେମିତି ଆମେ ଏ ପ୍ରକାର ଦୁର୍ଭିକ୍ଷରୁ ବାହାରକୁ ବାହାରିବା। ସେଇ ସମୟରେ ପରମେଶ୍ୱରଙ୍କ ବାକ୍ୟ କହେ, ହେ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ତୁମେ ତାଙ୍କ ରାଜ୍ୟ ଧାର୍ମିକତାରେ ଅନ୍ୱେଷଣ କରୁଛ, ତାକୁ ବିଶ୍ୱାସ କରୁଛ, ତୁମେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ତୁମେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ନିଜର ଭେଜାକୁ ବ୍ୟବହାର କର ନାହିଁ। ତୁମେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ନିଜ ମନର କଥାକୁ ବିଶ୍ୱାସ କର ନାହିଁ। ତୁମେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ବଡ ବଡ ଲୋକମାନେ, ଯେଉଁମାନେ ବଡ ବଡ ତୁମମାନଙ୍କୁ କ'ଣ କରନ୍ତି, ଆଡଭାଇସ୍ ଦିଅନ୍ତି, ସେମାନଙ୍କର କଥାକୁ ମନ ଦିଅ ନାହିଁ। ତୁମେ ପରମେଶ୍ୱରଙ୍କ ବାକ୍ୟ ଶୁଣ। ଏ ସମାଜର ଦୁର୍ଭିକ୍ଷ କଥା ଆମେ ଛୋଟବେଳ ଠାରୁ ସଣ୍ଡେ ସ୍କୁଲରୁ, ସିରୁ, ବିଭିନ୍ନ ପ୍ରକାର ସଭା ସମିତିରେ, ବିଭିନ୍ନ ବିଷୟରେ, ବିଭିନ୍ନ ଲୋକମାନଙ୍କ ଠାରୁ ଶହ ଶହ ଥର, ହଜାର ହଜାର ଥର ଶୁଣିଛୁ। କିନ୍ତୁ ପ୍ରଥମ ଧାଡ଼ିକୁ ଆମେ କେତେ ଥର ପଢିଛୁ, ଟିକେ ଚିନ୍ତା କରିବା। ପ୍ରଥମ ଧାଡ଼ିଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଅନ୍ୟ ଗୁଡାକ ସାଧାରଣ କଥା। ଅନ୍ୟ ଗୁଡାକ ଯୋଉଗୁଡ଼ା ଆମେ ମିରାକିଲ ବୋଲି କହୁଛୁ, ସେଟା ସାଧାରଣ କଥା। ମୁଁ ସବୁବେଳେ କହୁଛି, miracle is a common thing, not for us, for God. Miracle is a very common thing for God because He is a wonder working God and His name is wonderful. ତାଙ୍କର ନାମ ହଉଛି ଆଶ୍ଚର୍ଯ୍ୟ। ଯାହାର ନାଁ ଆଶ୍ଚର୍ଯ୍ୟ, ସେ ତ ଆଶ୍ଚର୍ଯ୍ୟ କର୍ମ କରିବ। ଆମେ କ'ଣ କରୁ? ଯୋଉ ପିଲା ଛୋଟବେଳେ ବହୁତ ଝାଡ଼ା ବାନ୍ତି ହେଉଥାଏ, ତା ନାଁ ହଗୁରା ଦେଇଦେଉ। ସେମିତି ତାଙ୍କ ନାମ ଆଶ୍ଚର୍ଯ୍ୟ, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିବାର ଅଦ୍ୱିତୀୟ। ସେ ଆଶ୍ଚର୍ଯ୍ୟ କର୍ମ କରିବାର ଅଦ୍ୱିତୀୟ ପରମେଶ୍ୱର। ସେ ଆଶ୍ଚର୍ଯ୍ୟ ତାଙ୍କର ନାମ। ସେ ସବୁ ବିଷୟରେ ଆଶ୍ଚର୍ଯ୍ୟ। ମିରାକିଲ ଦେଖିକି ଆଶ୍ଚର୍ଯ୍ୟ ହେବା ଆମର କାର୍ଯ୍ୟ। ଯିଏ ମିରାକିଲ କରୁଛି, ତା ପାଇଁ ସେଟା ବଡ଼ ଆଶ୍ଚର୍ଯ୍ୟର ବିଷୟ ନୁହେଁ। ସେଥିପାଇଁ ସେ କ'ଣ କହିବାକୁ ଚାହାନ୍ତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଧାଡ଼ିରେ ଲେଖା ହେଲା, ଯଦି ତୁମେ ଗଧ ଥୋମଣା ଗୋଟେ କିଣିକି ଆଣୁଛ, ହାଡ଼ ଖଣ୍ଡେ କିଣିକି ଆଣୁଛ 80 ଟଙ୍କାରେ, ଆଉ ତାକୁ ଖାଉଛ ତମ ଘର ଲୋକ ଚାଟି ଚାଟିକି, ଚୁସି ଚୁସିକିରି, କିନ୍ତୁ ତୁମର କ୍ଷୁଧା ନିବାରଣ ହଉନାହିଁ। ଯଦି 5 ଟଙ୍କାରେ ଆଉ ତମେ ଗୁଆ ନେଇକି ଆସୁଛ, ଆଉ ତାକୁ ଧୋଇକିରି ତା ଭିତରୁ ଚାଉଳ ବାହାର କରିକି ଖାଉଛ, ଏ ପ୍ରକାର ଅବସ୍ଥା ଆସିଛି। ଯଦି ତୁମେ ତୁମର ପିଲାମାନଙ୍କୁ କାଟିକିରି ଖାଉଛ, ଏ ପ୍ରକାର ଅବସ୍ଥା ଆସିଛି, ତାହେଲେ ପରମେଶ୍ୱରଙ୍କର ବାକ୍ୟ କହେ, ଆଜି ପ୍ରଥମ କାର୍ଯ୍ୟ ହଉଛି ସଦାପ୍ରଭୁଙ୍କ ରବ ଶୁଣ, କାହାର କଥା ଶୁଣ ନାହିଁ। ସଦାପ୍ରଭୁଙ୍କ ରବ ଶୁଣ। ସଦାପ୍ରଭୁଙ୍କ ରବ ଯେଉଁମାନେ ଶୁଣନ୍ତି, ସେମାନେ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କର ହକ୍। ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ଜୀବନରେ ଅଳ୍ପ ଘଟିବ, ଯେଉଁମାନେ ସଦାପ୍ରଭୁଙ୍କ ରବ ଶୁଣନ୍ତି। ହେ ଇଲିସା କହିଲେ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଆମେ ସଦାପ୍ରଭୁଙ୍କର ବାକ୍ୟ ଶୁଣିବା ଆଉ ସଦାପ୍ରଭୁଙ୍କର ବାକ୍ୟ ଶୁଣିବା। ସଦାପ୍ରଭୁଙ୍କର ବାକ୍ୟ କିଛି ଏଇ ଦିପଇସିକିଆ ମଣିଷ କଥା କହେ ନାହିଁ। ସଦାପ୍ରଭୁଙ୍କର ବାକ୍ୟ ବଡ଼ ଟାଣୁଆ ଟାଣୁଆ କଥା କହେ, ଯୋଉଗୁଡ଼ା ବୁଝି ହୁଏନି। ସଦାପ୍ରଭୁଙ୍କର ବାକ୍ୟ ବଡ଼ ଅଜବ କଥା କହେ, ଯୋଉଗୁଡ଼ା ବୁଝି ହୁଏ ନା। ସଦାପ୍ରଭୁଙ୍କର ବାକ୍ୟ ବଡ଼ ଆଶ୍ଚର୍ଯ୍ୟ। ମୋର ପ୍ରିୟମାନେ, ଯଦି ପରମେଶ୍ୱର ଆମମାନଙ୍କର ଭିଜନ ତିଆରି କରିଛନ୍ତି, ଯଦି ପରମେଶ୍ୱର ଆମକୁ ସ୍ୱପ୍ନ ଦେଖେଇଛନ୍ତି, କେହି ସେ ସ୍ୱପ୍ନକୁ ଅଟକେଇ ପାରିବେ ନାହିଁ। ଯଦି ପରମେଶ୍ୱର ଆମମାନଙ୍କ ସମକ୍ଷରେ ଠିଆ ହେଇଛନ୍ତି, ତାହେଲେ କେହି ତାକୁ ଅଟକେଇ ପାରିବେ ନାହିଁ। ପରମେଶ୍ୱର ଏମିତିଆ କଥା କହନ୍ତି। ପରମେଶ୍ୱର ଯୋଉ କଥା କହିଦେଲେ, ସେ କଥା ଆଉ ଲିଭି ପାରିବ ନାହିଁ ଜୀବନ ଶେଷ ପର୍ଯ୍ୟନ୍ତ। ସେଦିନ ସମରିଆରେ ଦୁର୍ଭିକ୍ଷ ପଡ଼ିଛି, ଭୟଙ୍କର ଦୁର୍ଭିକ୍ଷ, ଅତି ମାତ୍ରାରେ କଷ୍ଟକର ପରିସ୍ଥିତି। ସ୍ୱପ୍ନ ଦେଖିପାରିବେନି ଲୋକମାନେ, ସ୍ୱପ୍ନ ବନ୍ଦ କରିଦିଆଯାଇଛି। ସେଇ ସମୟରେ ଇଲିସାଙ୍କର ମୁଖ ପରମେଶ୍ୱର ଫିଟେଇଲେ ଆଉ ଇଲିସା କହିଲେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ। କ'ଣ ଶୁଣ? ସେଇଠି ଲେଖା ହେଲା ଏକ ପଦରେ। କ'ଣ ଲେଖା ହେଇଛି? ସଦାପ୍ରଭୁ ଏଇ କଥା କହନ୍ତି। ସଦାପ୍ରଭୁ ଏଇ କଥା କହନ୍ତି। ମଣିଷ କହୁନାହିଁ, ଈଶ୍ୱର କହିଛନ୍ତି। କ'ଣ? କାଲି ପ୍ରାୟ ଏହି ସମୟକୁ। କାଲି ଏଇ ସମୟକୁ। God is a God of time. ପ୍ରଭୁ ସବୁବେଳେ ସମୟ ଦେଇ ଦିଅନ୍ତି। କାଲି, within 24 hours, କାଲି ଏଇ ସମୟକୁ, କାଲି you will see the miracle. କାଲି ଏଇ ଘଟଣା ଘଟିବ। କାଲି ଏଇ ସମୟକୁ କ'ଣ ହବ? ସମରିଆର ନଗର ଦ୍ୱାରରେ ଏକ ପଶୁରୀ ସରୁ ମଇଦା ଏକ ସେକଲରେ ଓ ଦୁଇ ପଶୁରୀ ଯବ ଏକ ସେକଲରେ ବିକାଯିବ। ଏକ ପଶୁରୀ ସରୁ ମଇଦା, ଏକ ପଶୁରୀ ସରୁ ମଇଦା ଏକ ସେକଲରେ ବିକାଯିବ। ଗୋଟେ ପଶୁରୀ ସରୁ ମଇଦା, ଫାଇନ୍ ଯାହାକୁ କୁହାଯାଏ। ସରୁ ମଇଦା, ଏକ ପଶୁରୀ ସରୁ ମଇଦା ଗୋଟେ ସେକଲ, 1 ଟଙ୍କାରେ କିଣାଯିବ ବୋଲି ଆମେ ଭାବିଦେବା। ଯୋଉଠି 80 ଟଙ୍କାରେ ଲୋକମାନେ ଶୁଖିଲା ହାଡ଼ କିଣିକି ଆଣୁଥିଲେ ଆଉ ତାକୁ ସିଝେଇକିରି ଚୁଷୁଥିଲେ, ଯୋଉଠି ଲୋକମାନେ ଖୁଦ ଗୋଟେ ଦିଟା ପାଉଥିଲେ, 5 ଟଙ୍କା ଦେଇକି ତାକୁ କିଣୁଥିଲେ, 1 ଟଙ୍କାରେ ଲୋକମାନେ କ'ଣ କରିବେ? ଗୋଟେ ପଶୁରୀ ଫାଇନ୍ ମଇଦା ନେଇକି ଯିବେ, ଗୋଟେ ପଶୁରୀ ମଇଦା ନେଇକି ଯିବେ। ମୋର ପ୍ରିୟ ଭାଇ ଭଉଣୀ, ପରମେଶ୍ୱର କହୁଛନ୍ତି, "Can you dream of that?" ସ୍ୱପ୍ନ ଦେଖିପାରୁଛ କି? ଭାବିପାରୁଛ ଏ ପ୍ରକାର ପରିସ୍ଥିତି ହେଇପାରିବ? କିଏ ଭାବିପାରୁଛ? କିଏ ଭାବିପାରୁଛ ଏ ପ୍ରକାର ଘଟଣା ହେଇପାରିବ, ଯେତେବେଳେ ଲୋକମାନେ ନିଜ ନିଜର ପିଲାମାନଙ୍କୁ କାଟିକି ଖାଉଛନ୍ତି, ଯେତେବେଳେ ଲୋକମାନେ ହାଡ଼ କିଣିକି ଆଣୁଛନ୍ତି 80 ଟଙ୍କା ଦେଇକି, ତାକୁ ସିଝେଇକିରି ଖାଉଛନ୍ତି, ସେଇ ସମୟରେ ସକାଳ ପାହିଲା କ୍ଷଣି 24 ଘଣ୍ଟା ଭିତରେ ରାତି ପାଇଁ ସକାଳ ହେଲା ବେଳକୁ ଗୋଟେ ପଶୁରୀ, ଗୋଟେ ଝୁଡ଼ି, ଗୋଟେ ଟୋକେଇ ମଇଦା ଟଙ୍କାଟାରେ ବିକ୍ରି ହେଉଥିବ? ଆଉ କ'ଣ ଲେଖା ହେଲା? ଦୁଇ ପଶୁରୀ ଯବ ଏକ ସେକଲରେ ବିକାଯିବ, ଦୁଇ ଝୁଡ଼ି ଗହମ ଗୋଟେ ସେକଲରେ ବିକାଯିବ, ଗୋଟେ ଝୁଡ଼ି ଅଟା 1 ଟଙ୍କାରେ ବିକାଯିବ। କିଏ ଭାବିପାରୁଛ, ଯୋଉଠି ଲୋକମାନେ ଖାଇବାକୁ ପାଉନଥିଲେ? ଭାବିବାକୁ ଆରମ୍ଭ କର, ସ୍ୱପ୍ନ ଦେଖିବାକୁ ଆରମ୍ଭ କର। ମୋ ପ୍ରିୟ ଭାଇ ଭଉଣୀମାନେ, ଜୋସେଫ ଖାଲି ଏମିତି ସ୍ୱପ୍ନ ଦେଖୁନଥିଲା। ଇଏ ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନ ନୁହଁ, ଇଏ ପରମେଶ୍ୱର ଦେଖାଉଥିବା ସ୍ୱପ୍ନ, ଇଏ ପରମେଶ୍ୱର ଦେଖାଉଥିବା ଆଶ୍ଚର୍ଯ୍ୟ କର୍ମ, ଇଏ ପରମେଶ୍ୱର ଦେଖାଉଥିବା ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ଆମମାନଙ୍କୁ ଦେଖିବା ପାଇଁ ପଡ଼ିବ। ମୋର ପ୍ରିୟମାନେ, ପ୍ରାର୍ଥନା କରିଦିଅନ୍ତୁ, ପ୍ରଭୁ, ମୋର ଆଖି ଖୋଲିଦିଅ, ଯେମିତି ମୁଁ ଏକ ଆଶ୍ଚର୍ଯ୍ୟ ସ୍ୱପ୍ନକୁ ଦେଖିବାକୁ ପାରିବି, ଯାହା ମୋ ଜୀବନରେ ସଫଳ ହେବାକୁ ଯାଉଛି। विजन बड़ा होना चाहिए। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର ଅଦ୍ୱିତୀୟ ପରମେଶ୍ୱର। ସେଦିନ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆସନ୍ତାକାଲି ତମେ ଗୋଟେ ଗୋଟେ ଗହମ ଖୋଜୁଛ ତ? ତମେ ମାଟିରୁ ରାସ୍ତାରେ ପଡ଼ିଥିବା ଗୋଟେ ଗୋଟେ ଗହମ ଖୋଜିକିରି ଖୁଣ୍ଟିକିରି ଖାଉଛ। ପରମେଶ୍ୱର କହନ୍ତି, ଦୁଇ ଝୁଡ଼ି ଗହମ ଟଙ୍କାଟାରେ ବିକ୍ରି ହବ, ଗୋଟିଏ ଝୁଡ଼ି ସରୁ ମଇଦା ଟଙ୍କାଟାରେ ବିକ୍ରି ହବ। କାଲି ଏ ପ୍ରକାର ଘଟଣା ହେଇଯିବ, ଲୋକମାନେ ପାଦ ତଳେ ଦଳିବେ। ତମେ ଗହମ ଖୋଜୁଛ, ଅଟା ଖୋଜୁଛ, ଲୋକମାନେ ପାଦ ତଳେ ଦଳିବେ ଗହମ ଅଟା, ଏତେ ପ୍ରଚୁରତା ହବ। ସ୍ୱପ୍ନ ଦେଖିବା ପରମେଶ୍ୱର ଯଦି ଦେଖାଉଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଶୈତାନ ତ ବହୁତ ସ୍ୱପ୍ନ ଦେଖାଏ। ଶୈତାନର ସ୍ୱପ୍ନ ଆମେ ସବୁବେଳେ ଦେଖିବାକୁ ଚାହୁଁ, କିନ୍ତୁ ପରମେଶ୍ୱର ଯେତେବେଳେ କଥା କହିବାକୁ ଆରମ୍ଭ କରନ୍ତି, କେହି ସ୍ୱପ୍ନ ଦେଖନ୍ତି ନା। ଶୈତାନ ସେମାନଙ୍କୁ ବହୁତ ସ୍ୱପ୍ନ ଦେଖାଉଥିଲା, ଏମିତି କରିବା, ସେମିତି କରିବା, ସେମିତି କରିବା, ସେମିତି କରିବା। ଫାଇନାଲି ପରମେଶ୍ୱର କହିଲେ, ମୋ ସ୍ୱପ୍ନକୁ କେହି ଦେଖୁନାହାନ୍ତି, ମୋ ସ୍ୱପ୍ନ ଦେଖିବା ଗୋଟେ ଲୋକକୁ ଖୋଜ। ଇଲିସା ଆସିକି ପହଞ୍ଚିଲା। ଇଲିସା କହିଲେ, ତୁ କହ। ଇଲିସା ଉଚ୍ଚାରଣ କଲେ, ଏ ପିଲାମାନେ, ନିଜ ନିଜ ମୁଣ୍ଡକୁ ସୁଇଚ୍ ଅଫ୍ କର, ଚିନ୍ତା ବନ୍ଦ କର, ପରମେଶ୍ୱରଙ୍କର ଶୁଣ। ପରମେଶ୍ୱର କ'ଣ କହୁଛନ୍ତି? ବହୁତ ନିଜର ବ୍ରେନ୍ ଚଲେଇଲ, ପରମେଶ୍ୱରଙ୍କର କଥା ଶୁଣ। ପରମେଶ୍ୱର କ'ଣ କହୁଛନ୍ତି? ପରମେଶ୍ୱର କହୁଛନ୍ତି, ଆସନ୍ତାକାଲି ସବୁ ବଦଳିଯିବ। ପରମେଶ୍ୱର କହୁଛନ୍ତି, କାଲି ସବୁ ବଦଳିଯିବ। ବିଶ୍ୱାସ କରୁଛ? ବିଶ୍ୱାସ କଲେ କର, ନହେଲେ ମର। ବିଶ୍ୱାସ କଲେ କର, ନହେଲେ ମର। ମୁଁ ବହୁତ ହାର୍ଡ କଥା କହୁଛି। ମୁଁ କହୁନି, ପରମେଶ୍ୱରଙ୍କର ବାକ୍ୟ ଲେଖା ଅଛି। ତା ତଳକୁ କ'ଣ ଲେଖା ଅଛି, ପଢିଦିଅ ଦୁଇ ପଦରେ। ସେତେବେଳେ ରାଜା ଯେଉଁ ସେନାପତି ହସ୍ତରେ ନିର୍ଭର କରିଥିଲେ, ସେ ପରମେଶ୍ୱରଙ୍କ ଲୋକକୁ ଉତ୍ତର କରି କହିଲା, ଦେଖ, ଯେବେ ସଦାପ୍ରଭୁ ଆକାଶରେ ଦ୍ୱାର କରନ୍ତି, ତେବେ ହେଁ କ'ଣ ଏ କଥା ହୋଇପାରିବ? ଏଇ ସ୍ଥାନରେ ଲେଖାଯାଉଛି, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆଉ ପରମେଶ୍ୱର କହୁଛ, ଯେତେବେଳେ ପରମେଶ୍ୱରଙ୍କ ଲୋକ ଆଉ ସେଇ ସେନାପତି ହସ୍ତରେ, ଯାହା ଉପରେ ରାଜା ନିର୍ଭର କରିଛନ୍ତି, ରାଜା ଯାହା ଉପରେ ନିର୍ଭର କରିଛନ୍ତି, କେତେ ପାୱାରଫୁଲ ଲୋକ ହେଇଥିବ। ରାଜା ଯାହା ଉପରେ ନିର୍ଭର କରିଛନ୍ତି, ସେ କେତେ ପାୱାରଫୁଲ ଲୋକ ହେଇଥିବ। ସିଏ ଆମର କ'ଣ ସେଟା ଅଛି, 5T, ଆମର 5T officer, କେତେ ପାୱାରଫୁଲ ଅଫିସର, ତାପରେ ଆମର ମୁଖ୍ୟମନ୍ତ୍ରୀ ନିର୍ଭର କରନ୍ତି। ଏଠି ରାଜା ଯାହା ଉପରେ ନିର୍ଭର କରିଛନ୍ତି, କେତେ ବଡ଼ ଲୋକ ହେଇଥିବ, କେତେ ପାୱାରଫୁଲ ଲୋକ ହେଇଥିବ, କେତେ ବ୍ରେନି ଲୋକ ହେଇଥିବ। ଆଉ ବ୍ରେନି ଲୋକମାନଙ୍କ ବ୍ରେନ୍ ସବୁବେଳେ କାମ କରିବାକୁ ଫେଲ୍ ହେଇଯାଏ। ମୂର୍ଖ ଲୋକ ହେଲେ ବିଶ୍ୱାସ କରିଦେବ, ବ୍ରେନି ଲୋକ ହେଲେ ବିଶ୍ୱାସ କରିପାରିବନି। ବ୍ରେନି ଲୋକ ଏଠି କଣ କଲା? ତାର ବ୍ରେନ୍ ଚଲେଇଲା ଆଉ ସେ ସଦାପ୍ରଭୁଙ୍କ ଲୋକକୁ ଉତ୍ତର କରି କହିଲା। କଣ ଉତ୍ତର କରି କହିଲା? କହିଲା, ସଦାପ୍ରଭୁ ଯଦି ଆକାଶରେ ଗୋଟେ କଣା କରିଦେବେ, ସଦାପ୍ରଭୁ ଯଦି ଆକାଶରେ ଗୋଟେ କଣା କରିଦେବେ ଆଉ ସେଇଠୁ ଗହମ ଆଉ ଯବ ଆଉ ରୁଟି, ଅଟା, ମଇଦା ସବୁ ପଡ଼ିବ ଦୁଲ ଦୁଲ ଭୁସ ହେଇକି, ତାହେଲେ କଣ ଏଇଟା ସମ୍ଭବ ହେଇପାରିବ? ତାହେଲେ କଣ ଏଇଟା ସମ୍ଭବ ହେଇପାରିବ? ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଖାଇବେ, ଅନାହାରରେ ଅଛନ୍ତି, ଦୁର୍ଭିକ୍ଷରେ ଅଛନ୍ତି। ସଦାପ୍ରଭୁ ଯଦି ଗୋଟେ କଣା କରିଦେବେ ଆକାଶରେ, ତାହେଲେ କଣ ସମ୍ଭବ ହେଇପାରିବ? ପ୍ରକୃତରେ ସ୍ୱପ୍ନ ଦେଖିବା ପାଇଁ କଲିଜା ଦରକାର, ବିଶ୍ୱାସ କରିବା ପାଇଁ କଲିଜା ଦରକାର। ବିଶ୍ୱାସ କରିବା ପାଇଁ ଆମମାନଙ୍କ ସେ ପ୍ରକାର ବିଶ୍ୱାସରେ ସ୍ଥିର ହେଇଥିବାକୁ ଦରକାର। ମୋର ପ୍ରିୟମାନେ, ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ଆମେ ହେଇପାରିବାନି। ଆମେ ସବୁ କିଛି ବିଶ୍ୱାସ କରୁଥିବା କିନ୍ତୁ ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରନ୍ତି, କିଛି ଲାଭ ନାହିଁ। ମୁଁ କହୁନି ଆପଣମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି। ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରୁ, ବହୁତ ବିଶ୍ୱାସୀ। ବାଇବଲ ଗୋଡ଼ ବାଜିଲା ମାନେ ସାଙ୍ଗେ ସାଙ୍ଗେ ନୋଟି ପଡ଼ିବ ବାଇବଲ ଉପରେ ମୁଣ୍ଡିଆ ମାରିକି। ଆମେ ଦୃଢ଼ ବିଶ୍ୱାସୀ ଏକଦମ, ଯାହାକୁ କହନ୍ତି। ଗିର୍ଜା ବେଳକୁ ଯଦି କିଏ ହସିଦେଲା ମାନେ, ହାଇ, କାହିଁ ହସି? ଈଶ୍ୱର ଏଠି ଅଛନ୍ତି। ଗାମ୍ଭୀର୍ଯ୍ୟପୂର୍ଣ୍ଣ ବାତାବରଣରେ ତୁମେ ଈଶ୍ୱରଙ୍କର ଉପାସନା। ଆମେ ସବୁ ବହୁତ ବିଶ୍ୱାସୀ, ଆମେ ବହୁତ ଦୃଢ଼ ବିଶ୍ୱାସୀ। କିନ୍ତୁ ସେ ବିଶ୍ୱାସ ଖାଲି ଆମ ନିଜ ପାଇଁ ଶୋକେସରେ ରଖା ହବ ବିଶ୍ୱାସ। ସେ ବିଶ୍ୱାସରେ କିଛି କାମ ହେଇପାରିବନି, ସେ ବିଶ୍ୱାସରେ କିଛି ଲାଭ ନାହିଁ। କାରଣ ଯୋଉ ବିଶ୍ୱାସ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟାକୁ ବିଶ୍ୱାସ କରେ ନାହିଁ, ସେ ବିଶ୍ୱାସରେ କିଛି ଲାଭ ନାହିଁ। ଅବ୍ରାହମ ବି ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲା, 99 କଣ୍ଟା ନାଗଲା, 99 କଣ୍ଟା ନାଗଲା। 17 ପର୍ବରେ ଆପଣମାନେ ଆଦି ପୁସ୍ତକରେ ପଢିବେ, 99 ବର୍ଷ ବୟସରେ ପରମେଶ୍ୱର ଅବ୍ରାହମଙ୍କ ପାଖରେ ଓହ୍ଲେଇ ପଡ଼ିଲେ। ଅବ୍ରାହମ! ଆଜ୍ଞା ସାର୍। ତୁ ମତେ ବିଶ୍ୱାସ କରୁଛୁ? ଆଉ ଏ ଦିନ ଯାଏ କ'ଣ କରୁଥିଲି? ନାଇଁ, ସେଗୁଡ଼ା କିଛି ଗଣା ହବନି, ସେଗୁଡ଼ା ସବୁ ଫ୍ଲପ୍, ସେଗୁଡ଼ା ସବୁ ଡିଲିଟ୍ ମାର। ସେ ବିଶ୍ୱାସରେ କିଛି ଲାଭ ନାହିଁ। ତତେ କ'ଣ ବିଶ୍ୱାସ କରିବାକୁ ପଡ଼ିବ? ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ନିକଟରେ ଧର୍ମାଚରଣ କରି ସିଦ୍ଧ ହୁଅ। କହିଲେ, ମୁଁ ସର୍ବଶକ୍ତିମାନ ଈଶ୍ୱର, ଏଇଟା ତତେ ବିଶ୍ୱାସ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ 100 ବର୍ଷ ତତେ ଗୋଟେ ଛୁଆ ଦେଇଦେବି। 99 ବର୍ଷ ଯାଏ ତୋର ସବୁ ବିଶ୍ୱାସ ଫେଲ୍ ହେଇଗଲା, ବେକାର ହେଇଗଲା, ଉଡ଼ିଗଲା, ନଷ୍ଟ ହେଇଗଲା। ତୋର ଏ ପାଚିଲା ଚୁଟି, ପାଚିଲା ଦାଢ଼ି ସବୁ ବେକାର। କାହିଁକି? ତୁ ପରମେଶ୍ୱରଙ୍କୁ ସର୍ବଶକ୍ତିମାନ ବୋଲି ବିଶ୍ୱାସ କରିପାରିବୁ, Almighty, all powerful, everything He can do, anything He can do. ସେ ସବୁ କିଛି କରିବାକୁ ସମର୍ଥ ପରମେଶ୍ୱର। ଅବ୍ରାହମକୁ ପରମେଶ୍ୱର କହିବାକୁ ପଡ଼ିଲା, ଓହ୍ଲେଇ ପଡ଼ିକି କହିଲେ, ତୁ ବିଶ୍ୱାସ କର, ତାହେଲେ ହେବ। ତୁ ମତେ ଈଶ୍ୱର ବୋଲି ବିଶ୍ୱାସ, ମତେ ତ ସମସ୍ତେ ଈଶ୍ୱର ବୋଲି ବିଶ୍ୱାସ କରନ୍ତି। ଇଏ ପୃଥିବୀରେ କେହି ନାହିଁ ଯିଏ ମତେ ଈଶ୍ୱର ବୋଲି ବିଶ୍ୱାସ କରେନି। ସମସ୍ତେ ଈଶ୍ୱରଙ୍କୁ ଈଶ୍ୱର ବୋଲି ବିଶ୍ୱାସ କରନ୍ତି। ଈଶ୍ୱର ଯେ ସବୁ କିଛି କରିବାକୁ ସମର୍ଥ, ତାହା ବିଶ୍ୱାସ କରୁଥିବା ଲୋକମାନେ ପ୍ରକୃତରେ ଈଶ୍ୱର ବିଶ୍ୱାସୀ। ଆଉ ଆମେମାନେ ଦେଖୁଛୁ, ପରମେଶ୍ୱରଙ୍କର ବାକ୍ୟ ସେଦିନ ପ୍ରକାଶ କଲା ଆଉ ଏ ପ୍ରକାର ଘଟଣା ଘଟିବ। ଆଉ ଯୋଉ ସେନାପତି ଉପରେ ରାଜା ନିର୍ଭର କରୁଛନ୍ତି, ସେନାପତି ହାତରେ ବହୁତ ପାୱାର। ଯୋଉମାନଙ୍କ ହାତରେ ପାୱାର ଅଛି, ସେମାନେ ବିଶ୍ୱାସ କରନ୍ତିନି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କରନ୍ତି। ସେ ପାୱାରଫୁଲ ଲୋକଟା କହିଲା, ଯଦି ଈଶ୍ୱର ଆକାଶକୁ କଣା କରିକି ଢାଳିବେ, ତାହେଲେ ବି କ'ଣ ସମ୍ଭବ ହବ? ପରମେଶ୍ୱରଙ୍କର ଉତ୍ତର କ'ଣ ଥିଲା? 3 ପଦରେ ପଢି ଦିଅନ୍ତୁ। ସେ ତହିଁରେ ଇଲିଶାୟ କହିଲେ, ତହିଁରେ ଇଲିଶାୟ କହିଲେ, ଦେଖ, ତୁମେ ସ୍ୱଚକ୍ଷୁରେ ତାହା ଦେଖିବ, ମାତ୍ର ତହିଁରୁ ଭୋଜନ କରିବ ନାହିଁ। ତୁମେ ଆଖିରେ ଦେଖିବ କିନ୍ତୁ ଖାଇପାରିବନି। କେତେ ଦୁଃଖର କଥା ଭାବନ୍ତୁ ଆପଣ, କେତେ ଦୁଃଖର କଥା ଭାବନ୍ତୁ ଆପଣ। ଜୋସେଫ ଯଦି ରାଜା ହେଇନଥାନ୍ତା, ଆଉ ଜଣେ ଲୋକ ରାଜା ହେଇଥାନ୍ତା ଆଉ ଜୋସେଫ ତା ପାଖରେ ଠିଆ ହେଇଥାନ୍ତା, କେତେ ଦୁଃଖର କଥା ହେଇଥାନ୍ତା। ଦାଉଦ ରାଜା ହେଇନଥାନ୍ତା, ଜୋନାଥନ ରାଜା ହେଇଥାନ୍ତା ଆଉ ଦାଉଦ ତା ପାଖରେ ଠିଆ ହେଇଥାନ୍ତା ଆଉ ଦିନ ରାତି ମହାରାଜା ଚିରଜୀବୀ ହୁଅନ୍ତୁ ବୋଲି କହିଥାନ୍ତା, କେତେ ଦୁଃଖର କଥା ହେଇଥାନ୍ତା। କେତେ ଦୁଃଖର କଥା ହେଲା, ସାମସନକୁ ପରମେଶ୍ୱର ଇସ୍ରାଏଲ ବିଚାରକର୍ତ୍ତା ଭାବରେ ନିଯୁକ୍ତ କଲେ, କିନ୍ତୁ ସାମସନ ଶେଷରେ ଗୋଟେ ଜୋକର ପରି ମୃତ୍ୟୁବରଣ କଲା। ଲୋକମାନେ ଆସିକି ତାକୁ ଜୋକ୍, ମଜାକ କରିଲେ ତା ସାଙ୍ଗରେ। କି ପ୍ରକାର ଅବସ୍ଥା, ଆମେ ଟିକେ ଚିନ୍ତା କରିବା। ଯୋଉମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରନ୍ତିନି, ସେମାନେ ମଜାକ ବନିଯାଆନ୍ତି ଶେଷରେ। ଯୋଉମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରନ୍ତି ନା, ସେମାନେ ଏଇ ଜଗତରେ ଗୋଟେ ମଜାକ, କୌତୁକ ବନିଯାଆନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହେ। ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରିବା। ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ ଜାଣନ୍ତି? ମୂର୍ଖ ହେବା ପାଇଁ ପଡିବ। ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରିବାକୁ ହେଲେ ଆମମାନଙ୍କୁ ମୂର୍ଖ ହେବା ପାଇଁ ପଡିବ, କାରଣ ପରମେଶ୍ୱର ସେଇ ମୂର୍ଖମାନଙ୍କ ସପକ୍ଷରେ ନିଜର ବୁଦ୍ଧିକୁ ପ୍ରମାଣିତ କରନ୍ତି। ଆପଣମାନେ ଭଲ ଭାବରେ ଜାଣନ୍ତି, ଦ୍ୱିତୀୟ କରିନ୍ଥୀୟ ପୁସ୍ତକରେ ପ୍ରେରିତ ପାଉଲ ଲେଖନ୍ତି କେମିତି ଆମକୁ ମୂର୍ଖ ହେବା ପାଇଁ ପଡିବ। ଜଗତର ଜ୍ଞାନ ସବୁ ଈଶ୍ୱରଙ୍କ ନିକଟରେ କଣ? ମୂର୍ଖତା। ଆଉ ଗୋଟେ କଥା ଜାଣିଛୁ, ତା ପର ଲାଇନଟା, ଏଇ ଲାଇନଟା ବେଶୀ ପସନ୍ଦ ଲୋକମାନଙ୍କର। ମୁଁ ମନା କରୁନି, କିନ୍ତୁ ତା ପର ଲାଇନଟା ମତେ ବେଶୀ ପସନ୍ଦ। ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା, ଏଇଟା ଜେନେରାଲ ଡାଇଲଗ। ତା ତଳକୁ ସ୍ପେଶାଲ ଡାଇଲଗ ଅଛି। କ'ଣ? ଈଶ୍ୱରଙ୍କ ମୂର୍ଖତା ଜଗତର ଜ୍ଞାନ ଠାରୁ ଅଧିକ ଜ୍ଞାନବାନ। ବୁଝିପାରିଲନି? ପାଉଲ ଲେଖିଛନ୍ତି, ଟିକେ କଷ୍ଟ ବୁଝିବାକୁ। ଈଶ୍ୱରଙ୍କ ମୂର୍ଖତା, ଈଶ୍ୱର ଯୋଉଟା ମୂର୍ଖାମି ବୋଲି ଗଲେ, ମୂର୍ଖାମିରେ ଯୋଉ କାମଟା କରିଦେବେ, ସେଇଟା ଜଗତର ଜ୍ଞାନୀମାନେ ରିସର୍ଚ୍ଚ କରିବେ ବସିକି, କେମିତି ହେଲା। ଈଶ୍ୱରଙ୍କ ମୂର୍ଖାଣ୍ଡିଆ କାମ ବି ଜଗତର ଜ୍ଞାନଠୁ ଅଧିକ ଜ୍ଞାନବାନ। ଈଶ୍ୱରଙ୍କ ମୂର୍ଖାଣ୍ଡିଆ କାମ କ'ଣ? କାଲି ସକାଳେ ସବୁ ଟଙ୍କାଟାରେ ବିକ୍ରି ହେବ। ମୂର୍ଖାଣ୍ଡିଆ କାମ ନୁହେଁ? ଯେତେବେଳେ ଯୀଶୁଙ୍କୁ ଶିଷ୍ୟମାନେ ଆସିକି କହୁଛନ୍ତି, ଆମକୁ ଟ୍ୟାକ୍ସ ବାଲା ଆସିଥିଲେ, ଇନକମ୍ ଟ୍ୟାକ୍ସ ପକେଇ ଦେଇଛନ୍ତି, ଆମକୁ ପଇସା ଦେବାକୁ ପଡ଼ିବ, କ'ଣ କରିବା? ଯୀଶୁ କ'ଣ କହିଲେ ଶିଷ୍ୟମାନେ? ଯା, ଫାଷ୍ଟ ଯୋଉ ମାଛଟା ପଡ଼ିବ, ସେ ମାଛର ପାଟି ଖୋଲିବୁ, ତା ଭିତରୁ ଟଙ୍କା ବାହାରିବ, ଆଣିକି ଦେଇଦେବୁ। ଏ ମୂର୍ଖ କଥା ନୁହଁ? ଜ୍ଞାନୀ କଥା କେମିତି ହେଇଥାନ୍ତା? ଯଦି ଆମେ ଜ୍ଞାନୀ ଲୋକ ହେଇଥାନ୍ତୁ, ପାଠଶାଠ ପଢ଼ା ଶିକ୍ଷିତ ଲୋକ, ତାହେଲେ କେମିତି ହେଇଥାନ୍ତୁ? ଯୀଶୁ କ'ଣ କହିଲେ? ତୁ ବୁଝ ମୂର୍ଖ, ପାଠ ସାଠ ତ କିଛି ନାହିଁ, ମୂର୍ଖ, ବୁଝ। ଯୀଶୁ କ'ଣ କହିଲେ? ଯୀଶୁ କହିଲେ, ଯିବୁ, ମାଛ ଧରିବୁ, ଦିଟା ଚାରିଟା ମାଛ ହେଇଯିବ, ସବୁଯାକ ମାଛକୁ ଆଣିବୁ, ବଜାରରେ ବିକିବୁ। ଯୋଉ ଫାଷ୍ଟ ମାଛଟା ବିକିବୁ, ବଡ଼ ମାଛ ଗୋଟା ଦେଖିକି ବିକିବୁ, ସେଇ ବଡ଼ ମାଛଟା ଯୋଉ ପଇସା ଆସିବ, ସେଇଟା ହେଉଛି ଈଶ୍ୱରଙ୍କ ପଇସା। ତାକୁ ଦେଇଦେବା ଆମେ ଟ୍ୟାକ୍ସ କଲେକ୍ସନ, ବାକି ପଇସାରେ ଆମେ ଚଳିବୁ। ଯୀଶୁ କହିଲେ, ଯାଇକି ମାଛ ବିକିବୁ, ତାହେଲେ ପଇସା ଆସିବ। ଏଇଟା ହେଉଛି ଜଗତର ଜ୍ଞାନ। ଈଶ୍ୱରଙ୍କ ଜ୍ଞାନ କ'ଣ? ମୂର୍ଖ, ଗୋଟାଏ ମାଛ, ସିଧା ଯିବୁ, ପକେଇବୁ, ଫାଷ୍ଟ ଯୋଉ ମାଛ ବାହାରିବ, ଆଖି ବୁଝିବୁ, ଜୟ ଯୀଶୁ କହି ପାଟିରେ ହାତ ପୁରେଇ ଦେବୁ, ପଇସା ନେଇକି ପଳେଇ ଆସିବୁ। ପ୍ରେଜ ଲର୍ଡ। ଈଶ୍ୱରଙ୍କ ମୂର୍ଖାଣ୍ଡିଆ କାମ ବି ଜଗତର ଜ୍ଞାନଠୁ ଅଧିକ ଜ୍ଞାନବାନ। ହାଲେଲୁୟା। ଆମର ଈଶ୍ୱର ଏମିତିଆ। ମୁଁ ସେମିତିଆ ଈଶ୍ୱରଙ୍କୁ ଚାଖିଛି, ମୋର ପ୍ରିୟ ଭାଇ ଭଉଣୀମାନେ। ମୁଁ ସେମିତିଆ ଈଶ୍ୱରଙ୍କୁ ଚାଖିଛି। ସେଥିପାଇଁ ଏ ପଇସା ମୋର କିଛି ମାନେ ରଖେ ନା, ଆମର ପରିବାର ପାଇଁ କିଛି ମାନେ ରଖେ ନା। ପରମେଶ୍ୱର ଯଦି ହଠାତ୍ କିନା ରାତିରେ ଉଠିବେ, କହିବେ, ଯା, ସେ ମାଛ ପାଟିରେ ହାତ ପୁରେଇବୁ, ତା ପକେଟରୁ ପଇସା ବାହାରିବ। ଏଇଟା ହେଉଛି ଈଶ୍ୱରଙ୍କର ଈଶ୍ୱରତ୍ୱ। ସେ ଚକମକି ପ୍ରସ୍ତରରୁ ତୈଳ କେବେ ଦେଖିଛନ୍ତି ନା ଭାବିଛନ୍ତି? ପଥରରୁ ପାଣି ବାହାର କରିପାରିବେ ଆପଣ? ପଥରରୁ ପାଣି ବାହାର କଲେ ବୈଜ୍ଞାନିକ ମାନେ ବାହାର କରିବେ, କିନ୍ତୁ ସେ ପଥରରୁ ତେଲ ବାହାର କରିଦିଅନ୍ତି। ପ୍ରେଜ ଦ ଲର୍ଡ। ସେ ପଥରରୁ ତେଲ ବାହାର କରିଦିଅନ୍ତି। ସେ ପ୍ରସ୍ତରରୁ ତୈଳ ନିର୍ଗତ କରିବା ପରମେଶ୍ୱର। ସେ ବାୟୁକୁ ଆପଣର ଦୂତ, ଅଗ୍ନି ଶିଖାକୁ ଆପଣର ପରିଚାରକ କରିବା ପରମେଶ୍ୱର। ଈଶ୍ୱରଙ୍କର ମୂର୍ଖ ବିଷୟ ସବୁ ଜଗତର ଜ୍ଞାନଠାରୁ ଅଧିକ ଜ୍ଞାନବାନ। ସେଦିନ ଏଲିସା କହିଲେ, ତୁମେ ବିଶ୍ୱାସ କରିପାରିଲନି, ତେଣୁ ତୁମେ ଖାଲି ଦେଖିବ, କିନ୍ତୁ କ'ଣ କରିପାରିବନି? ଭୋଜନ କରିପାରିବନି। ତୁମେ ଖାଲି ଦେଖିବ, କିନ୍ତୁ ଭୋଜନ କରିପାରିବନି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯେତେ ଜଣ ଆମେ ଅନଲାଇନ, ଅଫଲାଇନ ଏହା ଦେଖୁଛୁ, ଯେତେ ଜଣ ଆମେ ମାନେ ଏଇ ମେସେଜକୁ ଶୁଣୁଛୁ, ଆମର ଥର ଥର ହବା, କମ୍ପିତ ହବାର ସମୟ ଉପସ୍ଥିତ। ପରମେଶ୍ୱରଙ୍କର ବାକ୍ୟ କଥା କହୁଛି, ପରମେଶ୍ୱରଙ୍କର ବାକ୍ୟ କଥା କହୁଛି। ଯଦି ଆମେ ଅବିଶ୍ୱାସ କରୁଛୁ, ତାହେଲେ ଆମେ ମାନେ ଗୋଟେ ମଜା ହେଇକି ରହିଯିବା। ଯଦି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମେ ଅବିଶ୍ୱାସ କରୁଛୁ, ତାହେଲେ ଆମେ ବେକାର ହେଇଯିବା। ଯେମିତି ସେଦିନ ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମକୁ ଗ୍ରହଣ କରିପାରିଲା ନାହିଁ ସାମସନ୍, ଆଉ ଲୋକମାନେ ତାର କୌତୁକ କଲେ, ମଜାକ ବନେଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ସ୍ଥାନରେ ଆମେ ଦେଖୁଛୁ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କଲେ। ମୁଁ ପଢ଼ିବି ନାହିଁ କ'ଣ ଆଶ୍ଚର୍ଯ୍ୟ କର୍ମ କଲେ। ତାପରେ ଯୋଉ ଲେଖା ହେଇଛି 3 ପଦରୁ କ'ଣ ଘଟିଲା, ମୁଁ ସେଇଟା ପଢ଼ିବିନି। ସେଇଟା ପଢ଼ିଲେ ଆପଣମାନେ କହିବେ, ନାଇଁ, ଏଇଟା ତ ଆଶ୍ଚର୍ଯ୍ୟ କର୍ମଟା ବୁଝି ହେଇଯାଉଛି, ସେ ବାହାରେ ଥୁଆ ହେଇଥିଲା ସବୁ ଜିନିଷ ପତ୍ର। ନାଇଁ, ମୁଁ ସେଇଟା ପଢ଼ିବିନି, କିନ୍ତୁ ମୁଁ ପଢ଼ିବି ଶେଷ ଦଶା କ'ଣ ହେଲା। କ'ଣ ହେଲା ଶେଷ ଦଶା? ଆମେ ଟିକେ ଚାଲିଯିବା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯେତେବେଳେ 16 ପଦରୁ ପଢ଼ି ଦିଅନ୍ତୁ, କ'ଣ ଲେଖା ଅଛି। ତହିଁରେ ଲୋକମାନେ ବାହାରକୁ ଯାଇ ଅରାମୀୟମାନଙ୍କ ଛାଉଣି ଲୁଟ କଲେ। ତେଣୁ ସଦାପ୍ରଭୁଙ୍କ ବାକ୍ୟାନୁସାରେ ଏକ ପଶୁରୀ ସରୁ ମଇଦା ଏକ ସେକଲରେ ଓ ଦୁଇ ପଶୁରୀ ଯବ ଏକ ସେକଲରେ ବିକାଗଲା। ଆଉ ଲେଖାଯାଉଛି, ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଘଟିଲା। ଆପଣମାନେ ପୁରା ବିଷୟକୁ ଘରେ ପଢିବେ, ଅନେକ ଥର ପଢିଛନ୍ତି, ଆପଣମାନେ ଜାଣିଛନ୍ତି କେମିତି ପରମେଶ୍ୱର ଆଉ ସେମାନଙ୍କ ଭିତରେ ଭୟ ଜନ୍ମେଇଲେ ସେ ଅରାମୀୟ ସୈନ୍ୟମାନେ, ଆଉ ସେମାନେ ପଳେଇଗଲେ ରାତାରାତି ତାଙ୍କ ଛାଉଣି। ଛାଉଣି ଛାଡ଼ିକି। ଆଉ ସେମାନଙ୍କ ଭିତରେ ଅନେକ ଖାଦ୍ୟ ଦ୍ରବ୍ୟ ଥିଲା, କାରଣ ସେମାନେ ମାସ ମାସ ଧରିକି ସେଇ ଜାଗାକୁ ଅବରୋଧ କରି ରଖିଥିଲେ। ଆଉ ଯାହା ସବୁ ଆସୁଥିଲା, ଖାଇବା ପିଇବା ଜିନିଷ ଯାହା ସବୁ ଇମ୍ପୋର୍ଟ ହେଉଥିଲା ସମରିଆକୁ, ସେ ସବୁ ଆସିପାରିଲାନି। ସେ ଟ୍ରକ୍ ସବୁ ବାହାରେ ଥୁଆ ହେଇଛି, ସେ କାର ଯେଉଁ ଗାଡ଼ି ସବୁ, ମଟର ସବୁ ବାହାରେ ଥୁଆ ହେଇଛି। ସେମାନେ ସବୁ ତାକୁ ଆଉ ସେ ମାଲ ସବୁ ରଖିଦେଇଛନ୍ତି କବ୍ଜା କରିକି। ଆଉ ସେଗୁଡ଼ା ସବୁ ସେଠି ଥୁଆ ହେଇଛି। ଅଟା, ଗହମ, ଚାଉଳ, ଖାଇବା ଜିନିଷ, ବସ୍ତ୍ର ସବୁ ଥୁଆ ହେଇଛି। ଆଉ ଅରାମୀୟମାନଙ୍କୁ ପ୍ରଭୁ ଏମିତି ଭୟ ଦେଖିଲେ, ରାତାରାତି ସେମାନେ ଘର ଛାଡ଼ିକି ପଳେଇଲେ, ସେ ଜାଗା ଛାଉଣି ଛାଡ଼ିକି ପଳେଇଲେ। ସକାଳୁ ଭିକାରୀମାନେ ଯାଇଛନ୍ତି ସେ ସ୍ଥାନକୁ, ପହଞ୍ଚିକି ଦେଖିଲେ କ'ଣ ଏତେ ଜିନିଷ ଥୁଆ ହେଇଛି। ଆଉ ଜଣେ ଭିକାରୀ କହିଲା, ନା ନାଇଁ, ଆମେ ଚାଲ, ସବୁ ଭାଇମାନେ ସେଠି ମରୁଛନ୍ତି, ଏଠି ଏତେ ଖାଇବା ଜିନିଷ ପଡ଼ିଛି, ଚାଲ କହିବା। ଆଉ ସେମାନେ ଆସି କହିଦେଲେ। ଯେତେ କହିଦେଲେ, ଲୋକମାନେ ଗଲେ ଆଉ ସେଇ ସ୍ଥାନ ସବୁ ବୋହିକି ନେଇ ଆସିଲେ ଯାହା କୁହା ହେଇଥିଲା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯାହା କୁହା ହେଇଥିଲା ସେଇ ଘଟଣା ଘଟିଲା ଆଉ ଟଙ୍କାଟାରେ ସବୁ ଜିନିଷ ବିକ୍ରି ହେଲା। ଆଉ କ'ଣ ଲେଖା ହଉଛି 17 ପଦରେ, ଟିକେ ପଢିଦିଅ। ସେତେବେଳେ ରାଜା ଯେଉଁ ସେନାପତି ହସ୍ତରେ ନିର୍ଭର କରିଥିଲେ, ତାହାକୁ ନଗର ଦ୍ୱାର ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ତାକୁ ନଗର ଦ୍ୱାର ରକ୍ଷା କରିବାକୁ ନିଯୁକ୍ତ। ସିଏ ଗେଟ୍ ଜଗିଛି, ସିକ୍ୟୁରିଟି, ଗେଟ୍ ସିକ୍ୟୁରିଟି ଜଗିଛି। ଆଉ ରାଜା କହିଲେ, ଟ୍ରାଫିକ ବହୁତ ହେଇଗଲାଣି, ସବୁ ଲୋକ କ'ଣ ଦୌଡୁଛନ୍ତି, ଖାଲି ସେଠି ବୋହି ଆଣୁଛନ୍ତି, ଟଙ୍କାଟା ହେଇଗଲାଣି ଗହମ ଚାଉଳ, ତୁ ଶୀଘ୍ର ପଳା ଆଉ ସେ ଗେଟ୍କୁ ଜଗ, ସେଠି ଟ୍ରାଫିକ କଣ୍ଟ୍ରୋଲ କର। ସେ ସେଠି ପଳେଇଲା। କ'ଣ ହେଲା ତାପରେ? ଏଥିରେ ଲୋକମାନେ ନଗର ଦ୍ୱାରରେ ତାହାକୁ ଦଳି। ତହିଁରେ ରାଜା ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଯିବା ବେଳେ ପରମେଶ୍ୱରଙ୍କ ଲୋକ ତାଙ୍କୁ ଯେପରି କହିଥିଲେ, ତଦନୁସାରେ ସେ ମଲା। ସେ ମଲା। ସେ ଦେଖୁଛି ଲୋକ ବୋହି ନେଉଛନ୍ତି, ତାର ମୁହଁ ଉପର ଦେଇକି ଅଟା ବସ୍ତା ପଳଉଛି, ତା ମୁହଁ ଉପର ଦେଇକି ଗହମ ବସ୍ତା ପଳଉଛି, ତାର ମୁହଁ ଉପର ଦେଇକି ମଇଦା ବସ୍ତା ପଳଉଛି, ମଇଦା ଗୁଣ୍ଡ ସବୁ ତା ମୁହଁରେ ପଡୁଛି, ତା ଦେହ ସାରା ଗହମ ପଡୁଛି, ଚାଉଳ ପଡୁଛି, ଅଟା ପଡୁଛି, ତେଲ ପଡୁଛି, ଲୁଣ ପଡୁଛି, ଚିନି ପଡୁଛି। ତା ଉପରେ ଲୋକମାନେ ଯେତେବେଳେ ଲୁଗାପଟା ବସ୍ତ୍ର ସବୁ ଟାଣିକି ନେଉଛନ୍ତି, ସେଇ ସମୟରେ ତା ଉପରେ ବି ପଡୁଛି, ଲୋକ ତା ଉପରେ ଚଢିକି ପଳଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଯେତେବେଳେ ଖାଇବା ସବୁ ବୋହି ନେଉଛନ୍ତି ଆଉ ସେମାନେ ଯୋଉ ଲେଖା ହେଇଛି, ସେମାନେ ଯୋଉ ଖାଦ୍ୟ ସବୁ ରାନ୍ଧିକି ଯାଇଥିଲେ, ସେ ଖାଦ୍ୟ ସବୁ ଛାଡ଼ିକି ପଳେଇଥିଲେ, ସେ ସବୁ ଯେତେବେଳେ ବୋହିକି ନେଇଯାଉଛନ୍ତି, ସେ ସବୁ ସେ ଖାଲି ଦେଖୁଛି। ଆଉ ତା ଉପରେ ସେ ସବୁ ଯାଉଛି, ତା ଉପର ଦେଇକି, ମୁହଁ ଉପର ଦେଇକି, ସେ ତଳେ ପଡ଼ିଛି। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସବୁ ଦେଖୁଛି, କିଛି ଖାଇପାରିଲା ନାହିଁ, କିଛି ନେଇପାରିଲା ନାହିଁ, କିଛି ଭୋଜନ କରିପାରିଲା ନାହିଁ, କିଛି କରିପାରିଲା ନାହିଁ। ସେ ସେଠି ଦେଖୁଛି, ଲୋକମାନେ ଦୌଡୁଛନ୍ତି, ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମ ହଉଛି, କିଛି କରିପାରିଲା ନାହିଁ, ସେଠି ଦେଖୁ ଦେଖୁ ମରିଗଲା। ଆପଣ କ'ଣ ଏମିତି ଅନ୍ୟର ଆଶ୍ଚର୍ଯ୍ୟ କର୍ମ ଦେଖିକି ତାଳି ମାରି ମାରି ମରିଯିବେ, ନା ଆପଣଙ୍କ ଜୀବନରେ ବି କିଛି ଆଶ୍ଚର୍ଯ୍ୟ କର୍ମ ହଉ ବୋଲି ଆପଣ ଚାହାନ୍ତି? ଆମେ ବହୁତ ଟେଷ୍ଟିମନି ଶୁଣିଛୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଲୋକମାନେ କହୁଛନ୍ତି, ପ୍ରଭୁ ମୋର କ୍ୟାନ୍ସର ଭଲ କରିଦେଲେ, ଓ praise the Lord! ଏମିତି ତାଳି ମାରି ମାରି ଆମ ଜୀବନ ପଳେଇବ। ସେଇ ଲୋକ ପରିକା, ସେଇ ସିକ୍ୟୁରିଟି ଅଫିସର ପରିକା ଆମେ ଦେଖୁଥିବା, ଓ ଲୋକମାନେ କେତେ କେତେ ବୋହି ନେଉଛନ୍ତି, ଅଟା, ଚାଉଳ, ଚିନି, ଗହମ, ତେଲ, ଲୁଣ, କିଛି ଖାଇପାରୁନଥିଲା, ତାଳି ବି ମାରି ପାରିଲାନି। ଲୋକ ତାପରେ ଦଳା ଚକଟା ଚଢିଗଲେ ଯେତେବେଳେ ସେ ମରିଗଲା। ମରିଯିବା ପର୍ଯ୍ୟନ୍ତ କ'ଣ ଆମେ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବାନି? ଆମେ ବିଶ୍ୱାସ କରିବା, ମୋର ପ୍ରିୟ ଭାଇ ଭଉଣୀ, ଆମେ ବିଶ୍ୱାସ କରିବା, ପରମେଶ୍ୱର ଯାହା କହିଛନ୍ତି ତାହା ସଫଳ କରିବେ। ଆମେ ବିଶ୍ୱାସ କରିବା, ପରମେଶ୍ୱରଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ ଏବଂ ସାଧାରଣ ବିଷୟ ନୁହେଁ। ପରମେଶ୍ୱର କୋଉଠି ବାଇବେଲରେ ଗୋଟାଏ ଲଜିକାଲ ଜିନିଷ କହିନାହାନ୍ତି, ସବୁବେଳେ ଇଲଜିକାଲ କଥା କହିଛନ୍ତି। ପରମେଶ୍ୱର କୋଉଠି ଗୋଟେ ସାଇଣ୍ଟିଫିକ କଥା କହିନାହାନ୍ତି, ସବୁବେଳେ ସାଇନ୍ସର ବାହାର କଥା କହିଛନ୍ତି। ପରମେଶ୍ୱର କୋଉଠି କେତେବେଳେ ଗୋଟେ ରାସନାଲ କଥା କହିନାହାନ୍ତି, ଇରାସନାଲ କଥା କହିଛନ୍ତି। ସବୁବେଳେ ପରମେଶ୍ୱର କହିଛନ୍ତି ଓଲଟା ପଲଟା କଥା, ଯେମିତି ଆମେ ବିଶ୍ୱାସ କରିପାରିବା, ଯେମିତି ଆମେ ବିଶ୍ୱାସ କରିପାରିବା, ଯେମିତି ଆମେ ବିଶ୍ୱାସ କରିପାରିବା। ପରମେଶ୍ୱର ସେମିତିଆ କଥା କହିଛନ୍ତି। ପରମେଶ୍ୱର ଯଦି ଆମକୁ ବିଶ୍ୱାସ କଲା ଭଳିଆ କଥା କହିଥାନ୍ତେ, ତାହେଲେ ଆମର ବିଶ୍ୱାସରେ କିଛି ଲାଭ ନଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ ନ କରିବା ପରି କଥା ସେ କହନ୍ତି, ବିଶ୍ୱାସ କରି ନ ପାରିବା ପରି କଥା ସେ କହନ୍ତି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଡଙ୍ଗାର ମଙ୍ଗରେ ମୁଚୁଳା ଦେଇକି ଶୋଇଥିଲେ, ସେଇ ଡଙ୍ଗା ଯେତେବେଳେ ତୋଫାନରେ ପଡ଼ିଲା, ଶିଷ୍ୟମାନେ କହୁଛନ୍ତି, ପ୍ରଭୁ, ଆମେ ମରିଯିବା। ପ୍ରଭୁ, ତମେ କାହିଁ ଶୋଇଛ? ଉଠ। ଯୀଶୁ ଉଠିଲେ, ଠିଆ ହେଲେ, ପବନ କହିଲେ, ପବନ ରହିଯା, ସମୁଦ୍ର ରହିଯା, ଚୁପ୍ ହେଇଯା। ତାପରେ କ'ଣ କହିଲେ ଶିଷ୍ୟମାନଙ୍କୁ? ଖାଲି ମୋ ଭଳିଆ ହେଇନାହାନ୍ତି, ନହେଲେ କହିଲେ ଢୋ କିନି ଗୋଟେ ଚଟକଣା ଦେବି ତୋତେ। ସେଇ କଥା ହିଁ କହିଦେଲେ ସେ। ଯାହା ପରୋକ୍ଷ ଭାବରେ କହିଲେ, ତାର ଅର୍ଥ ସେଇଆ। କ'ଣ କହିଲେ? ଏ କ'ଣ? ସେଇଟା କହୁନ, ପୂର୍ବରୁ କୁହାଯାଇଛି। ଏ କ'ଣ, ତୁମମାନଙ୍କର ବିଶ୍ୱାସ ନାହିଁ? ଆଉ ଗୋଟେ ଜାଗାରେ ଲେଖା ହେଇଛି, ହେ କ'ଣ, ତୁମମାନଙ୍କ ବିଶ୍ୱାସ କାହିଁ? ତୁମର ବିଶ୍ୱାସ କାହିଁ? ଏ କ'ଣ, ତୁମର ବିଶ୍ୱାସ କାହିଁ? ଯୀଶୁଙ୍କୁ ସବୁବେଳେ ଶିଷ୍ୟମାନେ ରଗେଇଛନ୍ତି, ସବୁବେଳେ ରଗେଇଛନ୍ତି। ଆଉ ଥରେ କ'ଣ କହିଲେ? କେତେ କାଳ ମୁଁ ତୁମମାନଙ୍କ ମଧ୍ୟରେ ଥାଇ ତୁମମାନଙ୍କର କଥାକୁ ସହ୍ୟ କରିବି? କେତେବେଳ, କେତେ ଆଉ ଗିର୍ଜା ଶୁଣିବ, ପ୍ରାର୍ଥନା ଶୁଣିବ, କେତେ ଆଉ ବାଇବଲ ଶୁଣିବ? ତାହେଲେ ତୁମର ବିଶ୍ୱାସ ବଢିବ। ଏଇଆକୁ ତମେ ବିଶ୍ୱାସ ବୋଲି ଭାବିଛ? ଯୋଉଗୁଡାକୁ ତୁମେ ଲଜିକାଲି ଚିନ୍ତା କରିପାରିବ, ଯୋଉଗୁଡା ତୁମର ବ୍ରେନ୍ର ବାହାରେ, ସେଇଟା ହଉଛି ବିଶ୍ୱାସ। ଅଦୃଶ୍ୟ ବିଷୟକୁ ନିଶ୍ଚିତ ବୋଲି ଭାବିବା ହଉଛି ବିଶ୍ୱାସ। ଯୋଉଟା ଦେଖାଯାଏ, ସେଗୁଡା ବିଶ୍ୱାସ ନୁହେଁ। ଯୋଉଟା ଦେଖାଯାଏ, ସେଇଟାକୁ ଜଗତର ଲୋକମାନେ ବିଶ୍ୱାସ କରନ୍ତି। ଯୋଉଟା ଦେଖାଯାଏନି, ଚିନ୍ତା କରାଯାଇ ପାରେନି, ସେଇଟାକୁ ବିଶ୍ୱାସ କରିବା ହଉଛି ବିଶ୍ୱାସ। ଏଇ ଜଗତର ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା, କିନ୍ତୁ ଈଶ୍ୱରଙ୍କର ମୂର୍ଖ ବିଷୟ ଜଗତର ଜ୍ଞାନଠାରୁ ଅଧିକ ଜ୍ଞାନ। ଆସୁ ଆମେ ପରମେଶ୍ୱରଙ୍କ ସେ ଆଶ୍ଚର୍ଯ୍ୟ କର୍ମକୁ ଦେଖିବା। ସେଦିନ ସେଇ ବ୍ୟକ୍ତି ମରିଗଲା, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିପାରିଲା ନାହିଁ। ଆଜି ଆମେ ମରି ନ ଯାଉ, ମୋର ପ୍ରିୟ ଭାଇ ଭଉଣୀ। ଆଜି ଆମେ ମୃତ୍ୟୁବରଣ କରି ନ ଯାଉ, ମୋର ପ୍ରିୟ ଭାଇ ଭଉଣୀ। ଆଜି ଆମେ ଯଦି ଅଲୌକିକ ଆଶ୍ଚର୍ଯ୍ୟ କର୍ମ ଦେଖିବା ପୂର୍ବରୁ ମରିଯିବା, ଆମ ଜୀବନର ଆଶ୍ଚର୍ଯ୍ୟ କର୍ମ ଦେଖିବା ପୂର୍ବରୁ ମରିଯିବା, ପ୍ରଚୁରତା ଦେଖିବା ପୂର୍ବରୁ ମରିଯିବା, ଆଶୀର୍ବାଦ ପାଇବା ପୂର୍ବରୁ ମରିଯିବା, କିଛି ଲାଭ ନାହିଁ। ଆଜି ପ୍ରଭୁ କହନ୍ତି, ତୁ ସେ ଅଲୌକିକ ଆଶୀର୍ବାଦକୁ ଦେଖିବୁ ଏବଂ ତାକୁ ଅନୁଭବ କରିବୁ ଏବଂ ତାକୁ ନିଜ ଜୀବନରେ ସଫଳ ହେବାର ଦେଖିବୁ। ଆଜି ପ୍ରଭୁ ଆମମାନଙ୍କୁ ସେଇ ଆଶୀର୍ବାଦରେ ସିକ୍ତ କରିବାକୁ ଚାହାନ୍ତି। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆମେ ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ। ପ୍ରଭୁ, ଆମେ ତୁମର ମହାନତାକୁ ସ୍ୱୀକାର କରୁଛୁ। ପ୍ରଭୁ, ଆମେ ତୁମର ଜୟ ଜୟକାର କରୁଛୁ। ପ୍ରଭୁ, ଆମେ ତୁମ ଠାରେ ସମର୍ପିତ ହେଉଛୁ। ପ୍ରଭୁ, ଆମେ ତୁମର ମହିମା ଗୌରବ କୀର୍ତ୍ତନ କରି, ଓ ବାବା, ତୁମର, ଓ ବାବା, ଜୟ ଜୟକାର କରୁ କରୁ ତୁମର ସେ ଆଶ୍ଚର୍ଯ୍ୟ କର୍ମକୁ ସ୍ମରଣ କରୁଛୁ। ତୁମର ମୂର୍ଖ ବିଷୟ ସବୁ ଜଗତର ଜ୍ଞାନଠାରୁ ଅଧିକ ଜ୍ଞାନବାନ। ତୁମର ମୂର୍ଖ ବିଷୟ ସବୁ ଜଗତର ଜ୍ଞାନଠାରୁ ଅଧିକ ଜ୍ଞାନବାନ। ସେଦିନ ଲୋକମାନେ ଭାବିଲେ ତୁମର କଥା ମୂର୍ଖତା। ସେଦିନ ଲୋକମାନେ ଭାବିଲେ ଈଶ୍ୱର ମୂର୍ଖ, ଈଶ୍ୱରଙ୍କ ବାକ୍ୟ ସବୁ ମୂର୍ଖ ବାକ୍ୟ। କିନ୍ତୁ ସେ ଲୋକମାନେ ସେଦିନ ଅନୁଭବ କରିପାରିଲେ ନାହିଁ, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା ଦେଖିପାରିଲେ ନାହିଁ। ସେ ଲୋକମାନେ ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମ ଦେଖିପାରିଲେ ନାହିଁ। କିନ୍ତୁ ଯେଉଁମାନେ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ମହିମା ଦେଖିଲେ। ଯେଉଁମାନେ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କ ଅନୁଗ୍ରହ ଦେଖିଲେ। ପିତା, ଆଜି ତୁମେ ଆମମାନଙ୍କୁ ଦେଖାଉଛ, ତୁମେ ଆମମାନଙ୍କ ପରିସ୍ଥିତିକୁ ବଦଳେଇ ଦେବାକୁ ଯାଉଛ। ଦୁର୍ଭିକ୍ଷ ପ୍ରଚୁରତାରେ ପରିଣତ ହେବାକୁ ଯାଉଛି ଓ ସେ ଅଭାବ ଅନାଟନ ପ୍ରାଚୁର୍ଯ୍ୟତାରେ ପରିଣତ ହେବାକୁ ଯାଉଛି ଓ ଆମେ ମାନେ ସେ ପ୍ରଚୁରତା ମଧ୍ୟକୁ ପ୍ରବେଶ କରିବାକୁ ଯାଉଛୁ। ଏକ ବିରାଟ ଆଶୀର୍ବାଦର ବନ୍ୟା ହେବା ପାଇଁ ଯାଉଛି। ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆକାଶର ଦ୍ୱାର ଖୋଲିଯିବ, ଆକାଶସ୍ଥ ଝରକା ସବୁ ଉନ୍ମୁକ୍ତ ହୋଇଯିବ ଏବଂ ଆମମାନଙ୍କ ଉପରେ ତାହା ଢଳାଯିବ। ଆମେ ବିଶ୍ୱାସ କରୁଛୁ, এই ଅନାଟନ ଦୁର୍ଭିକ୍ଷର ସମୟ ଆଉ ରହିବ ନାହିଁ, କଷ୍ଟକର ପରିସ୍ଥିତି ଆଉ ରହିବ ନାହିଁ, ବିଭିନ୍ନ ପ୍ରକାର କଷ୍ଟକର ଅବସ୍ଥା ଆଉ ରହିବ ନାହିଁ। କିନ୍ତୁ ସବୁ କିଛି ଈଶ୍ୱରଙ୍କର ଗୌରବ ନିମନ୍ତେ ପରିବର୍ତ୍ତିତ ହୋଇଯିବ। ପୁରାତନ ବିଷୟ ସବୁ ଲୋପ ପାଇଯିବ। ଦେଖ, ସବୁ ବିଷୟ ନୂତନ ହେଇଯିବ। କାରଣ ସେ କହନ୍ତି, ଦେଖ, ସବୁ ନୂତନ ହେଉଅଛି। ପ୍ରଭୁ, ଆମେ ଧନ୍ୟବାଦ କରୁଛୁ, ସେଇ ନୂତନତା ତୁମେ ଆମକୁ ଦେଉଛ। ବାପା, ଖେଳ ବଦଳି ଯାଉଛି, ଗେମ୍ ବଦଳି ଯାଉଛି, because you are game changer God। ତୁମେ ପରିସ୍ଥିତିକୁ ବଦଳାଇବା ପରମେଶ୍ୱର, ପରିସ୍ଥିତିକୁ ପରିବର୍ତ୍ତନ କରିବା ପରମେଶ୍ୱର। ତୁମର ଉପସ୍ଥିତିରେ, ଓ ବାପା, ଅଭିଶାପ ଆଶୀର୍ବାଦରେ ପରିଣତ ହେଇଯାଏ। ତୁମର ଅଭିଷେକରେ, ଓ ବାପା, ସେଇ ଫାଶୀ ଖୁଣ୍ଟ ପ୍ରଧାନମନ୍ତ୍ରୀ ସିଂହାସନରେ ପରିଣତ ହେଇଯାଏ। ତୁମର ଆଶୀର୍ବାଦରେ ପିତା, ଓ ବାପା, ଦୁର୍ଭିକ୍ଷ ପ୍ରାଚୁର୍ଯ୍ୟତାରେ ପରିଣତ ହେଇଯାଏ। ତୁମେ ଗୌରବ ପିତା, ତୁମେ ମହିମା ପାଅ। ଆମମାନଙ୍କୁ ମଧ୍ୟ ସେ ପ୍ରକାର ଜୟଯୁକ୍ତ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କରିବ, ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସିବ। ଯୀଶୁଙ୍କ ନାମରେ ଆମେନ୍।